କରିକି ଆକାଶ ସଫା କର ଏବେ ଯା તમે રામકર ભૂત આઈ તો ગંગામાતર ઔષધ ભાઈ હા હા બાબા ଶୁଣ ମୁଁ କହୁଛି ଏଇ ଯୋଉ ପୁଷ୍କରଣୀ ଦେଖାଯାଉଛି ଏଇ ପୁଷ୍କର ତା ନାଁ ହେଲା ମାନସିକ ହବ ତା ଦେହରେ ତମେ ମୁଣ୍ଡ ପକାଇକି ଗାଧେଇ ଆସିଲେ ମୁଣ୍ଡ ପକାଇକି ତମ ମାନସିକ ପୂର୍ଣ୍ଣ ହବ ବିଳମ୍ବ ନ କରି ଶୀଘ୍ର ଆଗୁଆ ଗାଧେଇକି ଆସ